ଏ ମାଟି ତଳେ ସୁନା ଅଛି, ଯାହା ବାହାରକୁ ଆସିଲେ ଏଠିକାର ଲୋକଙ୍କର ଭାଗ୍ୟ ବଦଳିଯିବ। ସେଇଥିପାଇଁ ଏ ନିକାଞ୍ଚନ ଜଙ୍ଗଲ ଭିତରେ ଥୁଆ ହୋଇଛି ବଡ଼ ବଡ଼ ମେସିନ, ଚାଲିଛି ସ୍ୱତନ୍ତ୍ର ଅଭିଯାନ। କେନ୍ଦୁଝର ଜିଲ୍ଲା ବାଂଶପାଳରେ ସୁନା ଖଣି ସନ୍ଧାନରେ ଲାଗିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଟିମ୍। ଜଙ୍ଗଲର 150 କିଲୋମିଟର ବ୍ୟାସାର୍ଦ୍ଧରେ 10ଟି ଗାତ ଖୋଳାଯାଇଛି। ମେସିନ୍ ସବୁ 200 ଫୁଟ ମାଟି ଭିତରକୁ ଯାଇ ନମୁନା ସଂଗ୍ରହ କରୁଛି। ଗତ 6 ମାସ ଧରି ଭାରତ ସରକାରଙ୍କ ଦ୍ୱାରା ନିରନ୍ତର ଚାଲିଛି ଏହି ନମୁନା ସଂଗ୍ରହ କାର୍ଯ୍ୟ। ଏଠି ସୁନାଖଳିରୁ ଆଜ୍ଞା ସାମାନପତ୍ର ବହୁତ ସୁନା ବାହାରିବ ବୋଲିକି ଆମର ବହୁତ ଚେଷ୍ଟା, ବହୁତ ଆଶା ରଖିଛୁ। ତାପରେ ଏଟାକୁ ଯେମିତି ଆମର ସରକାର ଗଭର୍ଣ୍ଣମେଣ୍ଟ ଯେମିତି ମାନେ କାମ ଚାଲିଛି, ସେମିତି ଆମ ଗ୍ରାମରୁ ଆଜ୍ଞା ସେଠି ଟିକିଏ କାମ ଆମକୁ ମିଳିବେ। ଆଉ ଦେଖନ୍ତୁ ଏଟାକୁ ଆଜ୍ଞା ଆମେ ବହୁତ କି ଲୋକ ଆଜ୍ଞା ଆମକୁ ଯେମିତି କାମ ମିଳିବ ସେମିତି ଆଜ୍ଞା ଆମେ ଖୁସିରେ ଗୋଟେ ରହିମୁ, ଖୁସିରେ ଗୋଟେ ଆମେ ଜିନିଷ ଗୋଟେ ଆମେ ବାହାର କରିକି ଆଜ୍ଞା ତୁମକୁ ଆଜ୍ଞା ସେଲ୍ କରିମୁ। ତରମାକାନ୍ତ ଅଞ୍ଚଳ ଦିନେ ଥଣ୍ଡା ଜଳବାୟୁ ଲାଗି ପ୍ରସିଦ୍ଧ ଥିଲା, ଚାହା ଚାଷ ପାଇଁ ଅନୁକୂଳ ଥିଲା ପୁରା ପରିବେଶ, ହେଲେ ତାହା ଏବେ ବନ୍ଦ ହୋଇଯାଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣଜଙ୍ଗଲ ଉପରେ ନିର୍ଭର କରନ୍ତି, କିନ୍ତୁ କିଛି ବର୍ଷ ତଳେ କେତେକ ଆଦିବାସୀ ପାଣିରୁ ସୁନାକଣିକା ପାଇବା କଥା ଚର୍ଚ୍ଚା ହୁଏ, ଯାହାକୁ ନେଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓ ଖବରକାଗଜରେ ଖବର ପ୍ରକାଶ ପାଏ। ଏଠି ସୁନାଖଣି ସନ୍ଧାନ ମିଳିଛି, ତେଣୁକରି ଆମର ଯୋଡ଼ିଆ ଗ୍ରାମରେ ହୋଇଛି ସୁନାଖଣିଟି, ତେଣୁକରି ସେଥିରେ ଆମେ ବହୁତ ଖୁସି ହେଉଛୁ। ଆମେ କିଛି କାମ ଧନ୍ଦା ଆମକୁ ନିଯୁକ୍ତି ଦିଆଯାଉ ସରକାର ତରଫରୁ ବୋଲିକରି ଆମେ ଆଶା କରୁଛୁ। 80 ଦଶକରୁ ଏହି ଅଞ୍ଚଳରେ ସୁନା ଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୁଏ, କିନ୍ତୁ କିଛି ବର୍ଷ ଚାଲିବା ପରେ ଏହି କାର୍ଯ୍ୟକ୍ରମ ବନ୍ଦ ହୋଇଯାଏ। ଗତ 6 ମାସ ଧରି ପୁନର୍ବାର ନମୁନା ସଂଗ୍ରହ କାର୍ଯ୍ୟ ହାତକୁ ନେଇଛନ୍ତି ଭାରତ ସରକାର। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛି, ଆଉ ଆଜି ସେହି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦେଖିବାକୁ ରହିଲା ସୁନାଖଣି ଠାବ ହେଲେ ଏ ଅଞ୍ଚଳର ବିକାଶ କେତେ ମାତ୍ରାରେ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।